ପିଲାମାନେ ଆଜି ଆମେ କ'ଣ ଜାଣିବା ନା ଆମର ସବୁ ଆମେ ଜାଣିଥିଲେ 1 2 3 4 5 ଆମେ ଗଣିଥିଲେ ଗୀତରେ ହେଲା। ଆମକୁ ସେଇଆ ଦେଖିବା କି ଏକ ମାନେ କ'ଣ ଗୋଟିଏ ତମ ପାଖରେ ଗୋଟିଏ ଚକୋଲେଟ୍ ଥବ ତାହେଲେ ତମେ ଜଣେ ଖାଇପାରିବ। ତମ ପାଖରେ ଯଦି 2ଟା ଚକୋଲେଟ୍ ଥବ ତମେ ଆଉ ଜଣକୁ ଦେଇପାରିବ ନା ନାହିଁ। ତାମାନେ କ'ଣ ଗୋଟେ ଥିଲେ କମ୍ 2ଟା ହେଲେ କ'ଣ ଅଧିକା 3ଟା ଥିଲେ ଅଧିକା 4ଟା ଥିଲେ ଅଧିକା ମାନେ କ'ଣ ଯୋଉଟା ଅଧିକା ସେଟା ଅଧିକ ସଂଖ୍ୟାରେ ରହିବ। ଯେମିତି ଏଠି ଦେଇଛି ଯୋଉଟା ଆମେ ଅଧିକା ତାକୁ ଗୋଲ ବୁଲେଇବା। 3 ତମ ପାଖରେ 3ଟା ଚକୋଲେଟ୍ ଅଛି ମୋ ପାଖରେ 5ଟା ଚକୋଲେଟ୍ ଅଛି। କାହା ପାଖରେ ଅଧିକା ଚକୋଲେଟ୍ ଅଛି? ତମ ପାଖରେ 3ଟା ଅଛି ମୋ ପାଖରେ 5ଟା ଅଛି। କାହା ପାଖରେ ଅଧିକ ଅଛି ତମ ପାଖରେ ନା ମୋ ପାଖରେ? ମୋ ପାଖରେ ଅଧିକା ଅଛି ନା ନାହିଁ କାରଣ 5ଟା ଅଛି ମୋ ପାଖରେ। ତମ ପାଖରେ କ'ଣ ଅଛି? 3ଟା ଅଛି। ସେମିତି ଏଠି ଦେଇଛି ଏଠି କ'ଣ ଦେଇଛି ନା 3ଟା ପକ୍ଷୀ ଦେଇଛି। 3ଟା ପକ୍ଷୀ ଅଧିକା ନା 1 2 3 4 5 6ଟା ପକ୍ଷୀ ଅଧିକା। ତାହେଲେ କିଏ ଅଧିକା? ଏମାନେ ଅଧିକା ନା ନାହିଁ? 6ଟା ଅଧିକା ନା ନାହିଁ? କେତେଟା ଶୂନ ଅଧିକା ହେବେ? 6ଟା। କିଏ ଅଧିକା ହେବେ? 6ଟା। ତାହେଲେ ଆମେ କ'ଣ କରିବା ନା 6 ଏଇ ପକ୍ଷୀମାନଙ୍କୁ ଗୋଲ ବୁଲେଇବା। ନିଅ ଗୋଲ ବୁଲେଇ ଦିଅ ଏଇପଟେ 6 ଜଣ ଅଧିକା ଅଛନ୍ତି ସେ କେମିତି ଗୋଲ ବୁଲେଇ ଦିଅ। ହଁ ଗୋଲ ବୁଲେଇ ଦିଅ। ଏମାନେ କ'ଣ ଅଛନ୍ତି ନା ଅଧିକା ଅଛନ୍ତି। ଏମାନେ କମ୍ ନାହାନ୍ତି ଅଳ୍ପ ନାହାନ୍ତି 3 ଜଣ। ତମେ ଯେମିତି ଆଜି 3 ଜଣ ଆସିଛ ଆଉ ପିଲା ଆସିଲେ ଅଧିକ ପିଲା ଆସନ୍ତି ନା ନାହିଁ। ସେମିତି ଅଧିକ ଯୋଉଟା ତାକୁ ଆମେ ଗୋଲ ବୁଲେଇବା। ତାହେଲେ ଏଠି ଦେଖିଲେ କହିଲ ମୋତେ ଫାଷ୍ଟ ଏଠି କେତେଟା ବିଲେଇ ଅଛନ୍ତି? 2ଟା ବିଲେଇ। ଏଠି କେତେଟା ଅଛନ୍ତି? ଏଠି 2ଟା। ଏପଟେ କେତେଟା ଅଛନ୍ତି? 1 2 3 4। ତାହେଲେ କୋଉ ପଟେ ଅଧିକା ଅଛନ୍ତି? ଏଇପଟେ ଅଧିକା ଅଛନ୍ତି। ନିଅ ଗୋଲ ବୁଲେଇ ଦିଅ ଏଇଟାକୁ। ଏଇପଟଟା ଅଧିକା ଅଛନ୍ତି ଗୋଲ ବୁଲେଇ ଦିଅ। ଏଇମାନଙ୍କୁ ଗୋଲ ବୁଲେଇ ଦିଅ। ହଁ ଗୋଲ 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 ଭେରି ଗୁଡ୍। ଏମାନଙ୍କୁ ଗୋଲ ବୁଲେଇ ଦେଲେ। ଆଉ ଏଠି ଆମର ଦେଖ ଏଠି ଆମର କେତେଟା ମାଛ ଅଛନ୍ତି? 1 2 3 4 5। କେତେଟା ମାଛ ଅଛନ୍ତି? 5 ଜଣ ମାଛ ଅଛନ୍ତି। ଆଉ ଏଠି କେତେ ଜଣ ଦେଖିଲ? 1 2 3। ତାହେଲେ କେତେଟା ଅଛନ୍ତି? 3ଟା ଅଛନ୍ତି। ତାହେଲେ ଅଧିକ ଏ 2ଟା ଭିତରୁ କୋଉଠି ମାଛ ଅଧିକା ଅଛନ୍ତି ଦେଖାଯାଉଛି? ଏଇଠି ମାଛ କେତେ ଅଧିକ ନାହାନ୍ତି? କିଏ କମ୍ ଅଛନ୍ତି ଅଧିକ ନାହାନ୍ତି? ତାହେଲେ ଏଇ ଅଧିକ ଜଣଙ୍କୁ ଗୋଲ ବୁଲେଇ ଦିଅ। ଆମର ଏମାନଙ୍କୁ ଗୋଲ ବୁଲେଇ ଦିଅ। ଏମାନଙ୍କୁ ଭେରି ଗୁଡ୍। ତାପରେ ସମସ୍ତେ ପାରା ଦେଖିଛ? ପାରା ଯୋଉ ଘରେ ଉଡ଼ିକି ଆସନ୍ତି ପାରା ବସନ୍ତି ଦେଇଛି ସେଇ ପାରା ମାନଙ୍କୁ ଦେଇଛି। ତାହେଲେ ଆମେ ଗଣିବା କେତେ ଜଣ ଅଛନ୍ତି? 1 2 3। ଇଏ କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। ଇଏ କେତେ ଅଛନ୍ତି ଦେଖିଲ? 1 2 3 7। କେତେ ଜଣ ଅଛନ୍ତି? 7 ଜଣ ଅଛନ୍ତି। ତାହେଲେ କିଏ ସବୁଠୁ ଅଧିକା ଅଛନ୍ତି? କିଏ 2 ଜଣଙ୍କ ଭିତରୁ କିଏ ଅଧିକା ଅଛି? କିଏ ବହୁତ ଅଛନ୍ତି? ଏଇମାନେ ବହୁତ ଅଛନ୍ତି। ତାହେଲେ କାହା ଗୋଲ ବୁଲେଇବା? ମୁଁ ଏଥର ଗୋଲ ବୁଲେଇ ଦେଉଛି। ଦେଖ ଏଇଠି ଏପଟେ 3 ଜଣ ଏପଟେ 7 ଜଣ। ଏମିତି ଆମେ ଗୋଲ ବୁଲେଇ ଭେରି ଗୁଡ୍। ସେମାନେ ଜାଣିଗଲେ ଅଧିକା ଗୋଟେ